ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନଙ୍କୁ ଆଜି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ, ମୋ ପ୍ରଥମ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶୁଭୁ, ମାନେ ଶୁଭଶ୍ରୀ, ଆପଣମାନଙ୍କର ଅତି ପ୍ରିୟର, ଯିଏ ସବୁବେଳେ ବୋଉ ଡାକରୁ ଆରମ୍ଭ କରି ଭିଡ଼ିଓ ବୋଉ ଡାକରେ ଶେଷ କରେ। ତ ମୁଁ କାହିଁକି ବୋଉ ଡାକ ଆରମ୍ଭ କରେ ଆଉ କ'ଣ ଥାଏ ମୋ ଭିଡ଼ିଓରେ ସେମିତି କିଛି, ଯାହା ପାଇଁ ମୁଁ ପ୍ରତି ମୁହୂର୍ତ୍ତ ମୋ ବୋଉକୁ ଖୋଜୁଥାଏ, ତ ଆପଣମାନେ ସେଇ କିଛି ବିଷୟରେ ଆଜି ମୋ ଭିଡ଼ିଓରେ ଜାଣିବାକୁ ପାଇବେ। ନ୍ୟୁ ଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ମୁଁ ଆପଣଙ୍କର ଛୋଟ ଦିଦି, କାହାର ବଡ଼ ଭଉଣୀ, କାହାର ସୁନା ଭଉଣୀ, କାହାର ଗେଲି ଭଉଣୀ। ତ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ ମୋର ଏଇ ଛୋଟ କୁନି ଚ୍ୟାନେଲକୁ। ତ ଯେମିତି ଆପଣମାନେ ଦେଖିଛନ୍ତି, ମୋର ସବୁ ଭିଡ଼ିଓରେ ମୁଁ ବୋଉର ନାଁ ଆରମ୍ଭ କରେ, କାହିଁକି ନା ମା ହେଉଛି ସବୁଠାରୁ ବଡ଼। ଏ ଦୁନିଆ ଆରମ୍ଭର ମାଠୁ ହେଇଥିଲା ଆଉ ଶେଷ ବି ମା ଠାରେ ହିଁ ହୁଏ, କାହିଁକି ନା ଦୁନିଆର ସବୁଠୁ ବଡ଼ ଜିନିଷ ହେଉଛି ମା। ମାକୁ ହରେଇ ଦେଲେ ନା ଆପଣ କିଛି ପାଇବେନି, ଆଉ ସବୁ ପାଇବେ କିନ୍ତୁ ମା ପାଇବେନି। ସେମିତି ହେଉଛି ସେ ମୋର ବୋଉ। ବୋଉ ମାନେ ଆପଣମାନେ କ'ଣ ଭାବୁଛନ୍ତି? ସେ ମୋ ଜନ୍ମ କଲା ମା କି? ନା ନା, ସେ ମୋର ଆଈ ମା, ଯାହାକୁ ଆପଣମାନେ ଆଈ ବୋଲି କୁହନ୍ତି, ସେ ହେଉଛି ମୋର ଅତି ପ୍ରିୟ ବୋଉ। ତାକୁ ସିନା ମୁଁ ବୋଉ ବୋଲି ଡାକେ, ହେଲେ ତାର ପ୍ରତି ସ୍ପନ୍ଦନ ଆଉ ମୋ ପ୍ରତି ସ୍ପନ୍ଦନ ଭିତରେ ସେ କେବଳ ମା, ଆଉ ମୁଁ ତା ସ୍ପନ୍ଦନ ଭିତରେ କେବଳ ଝିଅ ହେଇକି ହିଁ ଅଛି। ଆଜିକୁ 27-28 ବର୍ଷ ତଳର କଥା, ସେ ମୋତେ ଏତେ ଛୋଟଟିରୁ ଏଡ଼େ ବଡ଼ଟେ କରିଥିଲା। ତ ମୁଁ ପ୍ରଥମେ ଯେତେବେଳେ ଚ୍ୟାନେଲ କଲି ନା, ମୁଁ ଭାବିଲି ଯଦି ମୁଁ ମୋ ବୋଉ ନାଁରେ ଚ୍ୟାନେଲଟେ କରିବି, ଆଜି ବୋଉ ମୋ ପାଖରେ ଅଛି, କାଲି ଯଦି ମୋ ବୋଉ ମୋ ପାଖରେ ନଥିବ, ହେଲେ ମୋ ଚ୍ୟାନେଲରେ ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ମୁଁ ମୋ ବୋଉକୁ ପାଉଥିବି। ସେମିତି କିଛି ଭାବନା ସହ ମୁଁ ମୋର ଏଇ ଚ୍ୟାନେଲଟି ଆରମ୍ଭ କରିଥିଲି, ଆଉ ସେ ଚ୍ୟାନେଲର ଭଲ ପାଇବା ଏତେ ଆପଣମାନେ ଦେଇଛନ୍ତି ଯେ, ଯାହାକି ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ବାଧ୍ୟ ହେଲି ମୁଁ ଲଙ୍ଗ ଭିଡ଼ିଓ କରିବା ପାଇଁ, କାହିଁକିନା ପ୍ରତି ଭିଡ଼ିଓ ମୋର ଓନ୍ଲି ଆଉ ଓନ୍ଲି ସର୍ଟରେ ହିଁ ଥାଏ। ଆଉ ଛୋଟ ସର୍ଟ ଭିଡ଼ିଓଟିରେ ମୋ ବୋଉର ପ୍ରତି ମୁହୂର୍ତ୍ତକୁ ମୁଁ ମନେ ପକାଇ ଆପଣମାନଙ୍କ ସହ ତୁଳନା କରି ସେୟାର କରେ, ଆଉ ଯାହାକୁ ଆପଣ ଏତେ ସାରା ଭଲ ପାଇବା ଦିଅନ୍ତି। ମୁଁ ଜାଣିନି ଏ ଭଲ ପାଇବା ଆପଣମାନଙ୍କର ଆହୁରି କେତେ ମୋ ଉପରେ ଆସିବ ଆଉ କେତେ ଆଶୀର୍ବାଦ ଉପରେ ଫଳିବ, କିନ୍ତୁ ଏଇ ଛୋଟ ମୋଟ ଭଲ ପାଇବା ଦେଖିନା ମୁଁ ଭାରି ଖୁସି ହେଇଯାଏ, କାହିଁକି ନା ଆଶାରୁ ଅଧିକା ଯେତେବେଳେ ଆପଣମାନେ ପାଇପାରନ୍ତି, ସେଇଟା ହିଁ ସବୁଠୁ ବଡ଼ ଖୁସି ଥାଏ ଏଇ ଦୁନିଆରେ। ଏଇ ସ୍ୱାର୍ଥପର ଦୁନିଆରେ ଆପଣମାନଙ୍କର ଏଇ ନିସ୍ୱାର୍ଥପର ଭଲ ପାଇବା ଦେଖି ଆଉ ମୋ ବୋଉର ଆଶୀର୍ବାଦ ଅଛି ବୋଲି ଭାବି ମୁଁ ଆଗକୁ ବଢ଼ି ଚାଲିଛି। ତ ମୋର ବୋଉ ଛୋଟଟୁ ବେଳୁ ଛୋଟ ମୋଟ ଝଗଡ଼ା ଝାଣ୍ଟି ଯାହା ବି ମୁଁ କରେ, ଅଳି ଅର୍ଦଳି ସବୁ କିଛି ମୋ ବୋଉ ସହିଥାଏ। ଆଜି ମୋର ରୁଟିଟେ ଦରକାର ହେଲେ ମୁଁ ତାକୁ କୁହେ, ଆଜି ମୋର ପାନଟେ ଦରକାର ହେଲେ ମୁଁ ତାକୁ କୁହେ, ଏମିତିକି ଗୋଟେ ଟଙ୍କିକିଆ ମହାଲାକ୍ଟର ଚକୋଲେଟ୍ କିଣିବାକୁ ବି ମୁଁ ବୋଉକୁ ହିଁ ପଚାରେ। ସବୁ କଥାରେ ମୁଁ ବୋଉକୁ ହିଁ କୁହେ। ବୋଉ ମୋ କାନ ଧରି ମୋଡ଼ି ଦିଏ ସତ, ମୋତେ ପାଟି କରି ଗାଳି କରି ସତ, ହେଲେ ମୋତେ କେବେ ବି କୋଉ କଥାରେ ସେ ମନା କରେନି। 5 ଟଙ୍କା ନହେଲେ ବି, ସେ ଟାଇମ୍ର କଥା, 1999 ବା 98 ମସିହାର କଥା ମୁଁ କହୁଛି, ସେ ଟାଇମ୍ରେ ମୁଁ ବହୁତ ଛୋଟ ହେଇଥିଲି ଯେତେବେଳେ ମୁଁ ପ୍ରଥମ କରି ମୋ ବୋଉ ପାଖରେ ପହଞ୍ଚିଥିଲି। 2005 କି 6 ମସିହାର କଥା, ମୁଁ ଯେତେବେଳେ ପଞ୍ଚମ ୟା ଷଷ୍ଠରେ ପଢ଼ୁଥିଲି କି ଚତୁର୍ଥରେ ପଢ଼ୁଥିଲି, ସେତେବେଳେ ମୁଁ ସବୁବେଳେ ବୋଉକୁ କୁହେ, ବୋଉ ଆଜି ଟଙ୍କାଟେ ଦବୁ ତ, ମୁଁ ଆମ୍ବ ଆଚାର କିଣି ଖାଇବି। ସେତେବେଳେ ଯେଉଁ ଟଙ୍କିକିଆ ପ୍ୟାକେଟର ଆମ୍ବ ଆଚାର ଖାଇକି ଆମ ସ୍କୁଲର ରିସେସ୍ ଆମେ ପୁରା ମାନେ ସାରି ଦେଉଥିଲୁ। ଏବେ ତ ଛୁଆମାନଙ୍କୁ ଟିଫିନରେ କ'ଣ କ'ଣ ବନେଇକି ଦେବାକୁ ସବୁ ପଡ଼ୁଛି। ସେତେବେଳେ ମନ ଅଛି, 5 ଟଙ୍କା ଯେଉଁଦିନ ଆମେ ନେଇଥିବୁ ନା, ସେଦିନ ଆମ ଭାରି ମନ ଖୁସି, କାହିଁକି ନା 5 ଟଙ୍କାରେ ଗୋଟେ କୋଳି ଆଚାର, 2 ଟଙ୍କିଆ ନଳି ପ୍ୟାକେଟ, ତା ସାଙ୍ଗରେ ବିଗ୍ ବବୁଲ ଗୋଟେ, ଆଉ ଏମିତିକି ଟୁକୁରୁ ମୁକୁରୁ ବହୁତ ସାରା ଜିନିଷ ଆମେ କିଣିକି ଖାଉ, ଆଉ ଘରେ ଆସିନା ମୁଁ ଭାରି ଖୁସି ହୁଏ। ସେ ସବୁ ଦିନ ମନେ ପକେଇଦେଲେ ଆଜି ସେ ଦିନ ତ ଫେରିବନି, କିନ୍ତୁ ମନରେ ଯେଉଁ ଅଭୁଲା ସ୍ମୃତି ଅଛି, ଆଉ ସେଇ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ମୋତେ ଭାରି ଖୁସି ଲାଗେ। ଆଉ ଆପଣମାନଙ୍କର ଭଲ ପାଇବା ଦେଖିକି ବି ବହୁତ ବଢ଼ିଆ ଲାଗେ ଯେ ଆପଣମାନେ ବି ସେଇ ବୋଉକୁ ମନେ ରଖିଛନ୍ତି, ଯିଏ ଆମ ଛୋଟବେଳର ସାଙ୍ଗ। ଆଉ କିଏ ଥାଉ କି ନଥାଉ, କିନ୍ତୁ ବୋଉର କଥା ପଦେ ଆମ ପାଇଁ ଜୀବନ। ତ ଏମିତି ଥିଲା ମୋ ବୋଉର କିଛି ସ୍ପେଶାଲ ମୁମେଣ୍ଟ ଆଉ କାହାଣୀ। ଆହୁରି ଆଗକୁ ଆପଣମାନଙ୍କୁ କହିବି, ସେୟାର କରିବି, ଯଦି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋର ଏଇ ଭିଡ଼ିଓରେ ଆପଣମାନେ ପୁରାପୁରି ଫୁଲ୍ ଟୁ ଫୁଲ୍ ଦେବେ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଏଇଠି। ତ ଆହୁରି ଏମିତି ଭଲ ପାଇବା ଦଉଥାନ୍ତୁ, ଆହୁରି ମୋ ଚ୍ୟାନେଲକୁ ଏମିତି ସମସ୍ତେ ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ଯେମିତି ଏଇ ସବୁ ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ, ଆପଣମାନଙ୍କର ଦିଦି, ଆପଣମାନଙ୍କର କିଏ ନାତୁଣୀ ବି ହେଇପାରେ, ମୁଁ ଜାଣିନି କିଏ କେଉଁଠୁ ଦେଖୁଛନ୍ତି। ତ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ଚ୍ୟାନେଲକୁ ବହୁତ ଗ୍ରୋ କରୁ। କିଛି ଆଶା ନାହିଁ, ବାସ୍ ଏତିକି ଟିକେ, ବାସ୍ ଗୋଟେ ଛୋଟ ୟୁଟ୍ୟୁବର ହେବାର ନିଶା, ଆଉ ସେଇଟା ହିଁ ମୋ ବୋଉଠାରୁ ଆରମ୍ଭ ଆଉ ଆପଣମାନଙ୍କ ଠାରେ ଶେଷ। ରହୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ନମସ୍କାର।